ସାଙ୍ଗମାନେ କେମିତି ଲାଗିବ ଯେତେବେଳେ ତୁମେ ଗୋଟେ ବିଷୟକୁ ଥରେ ପଢ଼ିବ ଓ ତାହା ତୁମର ଜୀବନ ସାରା ପାଇଁ ମନେ ରହିଯିବ। ଏମିତିରେ ୟୁଟ୍ୟୁବରେ ଲୋକମାନେ ଅନେକ ଟିପ୍ସ ଓ ଟ୍ରିକ୍ କହୁଛନ୍ତି, ଏମିତି ଖାଅ ସେମିତି ଖାଅ, ଏତିକି ବେଳେ ଉଠ, ଏତିକି ବେଳେ ଶୁଅ, ଏଇଆ କର ସେଇଆ କର। ଏ ଭିଡ଼ିଓରେ ମୁଁ କେବଳ ଦୁଇଟି କଥା କହିବି। ଯଦି ଆପଣ ତାକୁ କାମରେ ବ୍ୟବହାର କଲେ ଆପଣଙ୍କ ମାଇଣ୍ଡର ପାୱାର ଆଗ ଅପେକ୍ଷା ଢେର ଗୁଣ ବଢ଼ିଯିବ। ଚାଲ ପ୍ରଥମେ ଗୋଟେ କଥା କୁହ କି ଯଦି ତୁମେ କୌଣସି ଭଲ ସିନେମା ଦେଖ ତାହେଲେ ସେ ତୁମର ଜୀବନ ସାରା ପାଇଁ ମନେ ରହିଯାଏ। ବା କୌଣସି ସୁନ୍ଦର ମଣିଷକୁ ଦେଖ, ସେ ବି 2 ସେକେଣ୍ଡରେ ତୁମ ହୃଦୟରେ ଘର କରିଯାଏ। ଚାଲ ଆଉ ଗୋଟେ କଥା କୁହ କି ଯଦି ତୁମେ କୌଣସି ଫଙ୍କସନ୍ରେ କୌଣସି ସେଲିବ୍ରିଟି ବା କୌଣସି ସକ୍ସେସଫୁଲ୍ ମଣିଷକୁ ଦେଖ ଓ ତା ସାଙ୍ଗରେ ଗୋଟେ ସେଲ୍ଫି ଉଠାଅ ତ ଭାଇ ସେଇ କଥା ନା ତୁମର ଜୀବନ ସାରା ପାଇଁ ମନେ ରହିଯିବ। ତେବେ ଦେଖ, ତୁମ ମାଇଣ୍ଡ ହିଁ ତୁମ ସହିତ ଖେଳ ଖେଳୁଛି। ଯାହା ତୁମେ ମନେ ରଖିବାକୁ ଚେଷ୍ଟା କରିବ ତାକୁ ସେ ବାରମ୍ବାର ଭୁଲିଯିବ ଓ ଯାହା ତାକୁ ପସନ୍ଦ ଆସିବ ତାକୁ ସେ କେବେ ଭୁଲେ ନାହିଁ। କିଛି ବୁଝିପାରିଲ? ତ ଟିକେ ଭାବ, ଏହି ବ୍ରେନ୍ ପାୱାର ଯଦି ତୁମ ମାଇଣ୍ଡରେ ସବୁ ସମୟରେ ଆସିଯାଏ ତ କ'ଣ ହେବ? ଗୋଟେ ଟପିକ୍କୁ ତୁମେ ଥରେ ପଢ଼ିବ ବା କିଛି କେମିକାଲ ରିଆକ୍ସନ୍କୁ ତୁମେ ଥରେ ପଢ଼ିବ ବା କିଛି ମ୍ୟାଥର ଫର୍ମୁଲାକୁ ତୁମେ ଥରେ ପଢ଼ିବ ଓ ତାହା ତୁମର ଜୀବନ ସାରା ପାଇଁ ମନେ ରହିଯିବ। ତ କେମିତି ହେବ ଟିକେ ଭାବ ତ। ସିଧାସଳଖ ଭାବେ ଦେଖ, ଏବେ ମୁଁ ଯେ ଉଦାହରଣ ଦେଲି ସେଥିରୁ ଗୋଟିଏ କଥା ସମ୍ପୂର୍ଣ୍ଣ ଭାବେ ଜାଣି ହେଇଯାଉଛି କି ଯାହା ଆମକୁ ଭଲ ଲାଗେ ବା ଯାହା ଆମର ମସ୍ତିଷ୍କ ମାନିକି ଚଳେ ଯେ ଏହି ଜିନିଷ ଭଲ, ଏହି ଜିନିଷ କିଛି ନୂଆ ଓ ତାହା ତାକୁ ଖୁସି ଲାଗେ, ସେହି ଜିନିଷ ଆମକୁ ଜୀବନ ସାରା ପାଇଁ ମନେ ରହିଯାଏ। ତାମାନେ କହିବାକୁ ଗଲେ ମୁଖ୍ୟ କାରଣ ହେଲା ଇଣ୍ଟରେଷ୍ଟ ବା ଆଗ୍ରହ। କହିବାକୁ ଗଲେ ଆମ ମସ୍ତିଷ୍କକୁ ଯାହା ଭଲ ଲାଗେ ତାକୁ ମନେ ରଖିବାକୁ ସେ କାହାକୁ ପଚାରେ ନାହିଁ, ତାକୁ ସେ ଯଥାସମ୍ଭବ ମନେ ରଖିନିଏ। ଯଦି ପାଠ ପଢ଼ୁଛ ତ ପଢ଼ୁଛ, କୌଣସି ଆଗ୍ରହ ନାହିଁ, ପଢ଼ୁଛ କାହିଁକି ନା ଘର ଲୋକ ରାଗ ହେବେ, ଶିକ୍ଷକମାନେ ରାଗ ହେବେ, ତ ଭାଇ 100 ଥର ପଢ଼ ତଥାପି ସେ ପାଠ ତୁମର ମନେ ରହିଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେହିପରି ଯଦି କେଉଁ ଝିଅ ତୁମକୁ ତା ନମ୍ବର ଦେଇଥିବ ତ ବ୍ରେନ୍ର ଯେଉଁ ସୁପର ପାୱାର ଅଛି ନା ତାହା ଜାଗି ଉଠିବ ଆଉ ସେଇ ମୁହୂର୍ତ୍ତରେ ସେ ନମ୍ବର ତୁମର ମନେ ରହିଯିବ, ବିନା କୌଣସି ପେନ୍, ବିନା କୌଣସି ପେପର, ବିନା କୌଣସି ମୋବାଇଲରେ। କେବଳ ଉଦାହରଣ ଦେଲି, ତାକୁ କେବଳ ପୁଅ ପିଲାଙ୍କ କ୍ଷେତ୍ରରେ କହିବନି, ଝିଅ ପିଲାମାନେ ମଧ୍ୟ ବହୁତ କିଛି ମନେ ରଖନ୍ତି। କୌଣସି ବାହାଘରରେ ତାଙ୍କ ହେୟାର ଷ୍ଟାଇଲକୁ କିଏ ଯଦି ଟିକେ ତାରିଫ କରିଦିଏ ସେହି କଥା ତାଙ୍କର ଜୀବନ ସାରା ମନେ ରହିଯାଏ। କାରଣ ସମସ୍ତଙ୍କୁ ପ୍ରଶଂସାର ପାତ୍ର ହେବା ପାଇଁ ଭଲ ଲାଗେ। କେବଳ ଉଦାହରଣ ପାଇଁ କହିଲି, ମାଇଣ୍ଡକୁ ଯାହା ଇଣ୍ଟରେଷ୍ଟ ଲାଗେ ବା ଭଲ ଲାଗେ ତାକୁ ସେ ବହୁତ ଶୀଘ୍ର ମନେ ରଖିଦିଏ। ଷ୍ଟଡି ମେଟେରିଆଲ ମନେ ନ ରହିବାର ଇଏ ହେଲା ପ୍ରଥମ କାରଣ। ଏବେ ପ୍ରଥମ କଥା ବୁଝିପାରିଲ କି ପାଠ ପଢ଼ିବା ପାଇଁ ଆଗ୍ରହ ଥିବା ଆବଶ୍ୟକ। ହେଲେ କେମିତି? ଦେଖ ଭାଇ, ଗୋଟେ ସତ କଥା କହିବି, ଯେଉଁଦିନ ତୁମେ ତୁମ ଜୀବନରେ କିଛି କରିବାର ଲକ୍ଷ୍ୟ ରଖିବ ସେହିଦିନ ଠାରୁ ତାକୁ ପାଇବାର ସବୁ ଇଚ୍ଛା ଜାଗି ଉଠିବ। ପାଠରେ ଆଗ୍ରହ ନ ଆସିବାର ଇଏ ହେଲା ପ୍ରମୁଖ କାରଣ କି ଆମକୁ ଆମ ଜୀବନର ଲକ୍ଷ୍ୟ ଜଣା ନାହିଁ ଓ ତାକୁ କରିବାକୁ ଠିକ୍ ରାସ୍ତା ଜଣା ନାହିଁ, କି ଆମକୁ ଜୀବନରେ ଏଇଆ କରିବାର ଅଛି ଆଉ ଅଛି ମାନେ ମୁଁ କରିବି ମାନେ କରିବି। ଥରେ ଜୀବନରେ ନିଷ୍ପତ୍ତି ନେଇଯାଅ ଯେ ପାଠ ପଢ଼ିକି ମୋତେ ଏଇଆ କରିବାର ଅଛି, ସେଇଆ ବନିବାର ଅଛି, ତ ଭାଇ ଥରେ ନିଷ୍ପତ୍ତି ନେଇଗଲ ନା, ତ ନିଷ୍ପତ୍ତିକୁ ବାରମ୍ବାର ବଦଳାଅ ନାହିଁ। ଯେତେବେଳେ ବି ପାଠ ପଢ଼ିବା ପାଇଁ ବସ, ତୁମ ଜୀବନର ଲକ୍ଷ୍ୟ ତୁମ ଆଖି ଆଗରେ ନାଚି ଉଠିବା ଆବଶ୍ୟକ। ଆଉ ତାପରେ ତୁମେ ପୁଣି କହିବନି କି ପାଠ ପଢ଼ିବାକୁ ଇଚ୍ଛା ହେଉନି, ପାଠରେ ମନ ଲାଗୁନି। ଶୀଘ୍ର ମନେ ରଖିବାର ପ୍ରଥମ ରିଆକ୍ସନ୍ ବା ପ୍ରଥମ କାରଣ ହେଲା ଇଣ୍ଟରେଷ୍ଟ ଓ ସେକେଣ୍ଡ କାରଣ ହେଲା ଭିଜୁଆଲ ବା ଦୃଶ୍ୟ। ଦେଖ, ମୁଁ ଯେତେ ବି ଉଦାହରଣ ଦେଲିଣି ପ୍ରଥମରୁ ତାହା ତମ ଆଖି ସାମ୍ନାରେ ହେଉଛି। କହିବାକୁ ଗଲେ ଯେଉଁ ଜିନିଷକୁ ଆମର ଆଖି ନିଜ ଆଖିରେ ଦେଖେ ତାକୁ ମନେ ରଖିବାରେ କୌଣସି ସମସ୍ୟା ନଥାଏ। ଭାବ କି ତୁମେ ରାସ୍ତାରେ ଗଲାବେଳେ କିଛି ଗୋଟେ ଭୟାନକ ଜିନିଷ ଦେଖିବ ତାହା ତମ ସ୍ୱପ୍ନରେ ବାରମ୍ବାର ଆସିବ। ସେହିଭଳି ଯେତେବେଳେ ତୁମେ ଯାହା ପଢ଼ୁଛ ତାହାର ଏକ ଦୃଶ୍ୟ ନିଜ ମାଇଣ୍ଡରେ କ୍ରିଏଟ୍ କର। ଧର ତୁମେ ଇତିହାସ ପଢ଼ୁଛ ତ ସେତେବେଳେ ଭାବ କି ତୁମ ସାମ୍ନାରେ କିଛି ଗୋଟେ ସିନେମା ଚାଲିଛି ଓ ସେ ସିନେମାରେ କେଉଁ ଚରିତ୍ର କ'ଣ କରୁଛି ତାକୁ ମନେ ରଖ। ତ କହିବାକୁ ଗଲେ ପ୍ରଥମ ପ୍ରୋବ୍ଲେମ୍ ହେଲା ଇଣ୍ଟରେଷ୍ଟ ଓ ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଭିଜୁଆଲ। ଯେଉଁଦିନ ତୁମେ ଏଇ ଦୁଇଟି ଯାକ କଥା ମନେ ରହିଯିବ ନା, ତ ତୁମେ ଯାହା ବି ପଢ଼ିବ ତାହା ତୁମକୁ ଶୀଘ୍ର ମନେ ରହିଯିବ।
जय हिंद, वंदे मातरम।